ଜୟ ଜଗନ୍ନାଥ। ଆଜି ପବିତ୍ର ସୁନାବେଶ। ରଥାରୂଢ଼ ଦାରୁ ବିଗ୍ରହ ମାନେ ଆଜି ଅପୂର୍ବ ବେଶରେ ସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତେବେ ଏ ଅବସରରେ ଏ ସୁନାବେଶ ସମ୍ପର୍କରେ ସଂକ୍ଷିପ୍ତ ଇତିହାସ। ଶ୍ରୀମନ୍ଦିରରେ ଶ୍ରୀଜୀଉମାନେ ବର୍ଷକରେ ବିଭିନ୍ନ ଉତ୍ସବ, ଯାନିଯାତ୍ରାରେ ନାନା ପ୍ରକାର ବେଶଭୂଷାରେ ଭୂଷିତ ହୁଅନ୍ତି। ସେଥିମଧ୍ୟରୁ ସୁନାବେଶରେ ଭୂଷିତ ହୁଅନ୍ତି ପାଞ୍ଚ ଥର, ରତ୍ନ ସିଂହାସନରେ ଚାରିଥର, ଯଥା ପୌଷ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଓ ବିଜୟା ଦଶମୀ। ରଥଯାତ୍ରା ସମୟରେ ବାହୁଡ଼ା ଦଶମୀ ପରଦିନ ଆଷାଢ଼ ଶୁକ୍ଳ ଏକାଦଶୀ, ଯାହା ହରିଶୟନ ଏକାଦଶୀ ନାମରେ ଖ୍ୟାତ, ସେହିଦିନ ରଥାରୂଢ଼ ତିନି ଠାକୁର ସ୍ୱର୍ଣ୍ଣ ଆଭୂଷଣରେ ଭୂଷିତ ହୁଅନ୍ତି। ଇତିହାସର ତଥ୍ୟ ଅନୁଯାୟୀ 1460 ସାଲରେ ଗଜପତି କପିଳେନ୍ଦ୍ର ଦେବ ସମଗ୍ର ଦାକ୍ଷିଣାତ୍ୟ ଜୟ କରି 16ଟି ହାତୀ ପିଠିରେ ବିପୁଳ ଧନରତ୍ନ ଆଦି ଉତ୍କଳକୁ ଆଣିବା ପରେ ସେସବୁକୁ ଗଜପତି ମହାରାଜା ମହାପ୍ରଭୁଙ୍କୁ ସମର୍ପଣ କରିଥିଲେ। ରାଜଗୁରୁ ଏବଂ ବଡ଼ ତଢ଼ାଉ ସେବକଙ୍କ ପରାମର୍ଶରେ ଶ୍ରୀଜୀଉମାନଙ୍କ ନିମନ୍ତେ ସ୍ୱର୍ଣ୍ଣ ଓ ରତ୍ନ ଅଳଙ୍କାରମାନ ଗଢ଼ାଇଥିଲେ। ରଥ ଉପରେ ଶ୍ରୀଜୀଉମାନଙ୍କୁ ସୁନାବେଶରେ ଭୂଷିତ କଲେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ତାହା ଦର୍ଶନ କରିବାର ସୁଯୋଗ ପାଇବେ ବୋଲି ମଧ୍ୟ ବଡ଼ ତଢ଼ାଉ ସେବକଙ୍କ ମତ ଥିଲା। ସେମାନଙ୍କ ପରାମର୍ଶରେ ଗଜପତି ମହାରାଜା କପିଳେନ୍ଦ୍ର ଦେବ ରଥାରୂଢ଼ ଦାରୁ ଦେବତାଙ୍କୁ ସୁନାବେଶରେ ସଜ୍ଜିତ କରିବାର ପରମ୍ପରା ଓ ପ୍ରଥା ଆରମ୍ଭ କରିଥିଲେ। ଶ୍ରୀଜୀଉମାନେ ବିବିଧ ସ୍ୱର୍ଣ୍ଣ ଅଳଙ୍କାର, ପାଟବସ୍ତ୍ର ତଥା ଫୁଲରେ ଶୋଭିତ ହୋଇ ଆକର୍ଷଣୀୟ ରୂପରେ ଆଜି ତିନି ରଥରେ ବିରାଜମାନ କରିଥାନ୍ତି। ଏହି ଅପୂର୍ବ ବେଶକୁ ଦର୍ଶନ କରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଅଭିଭୂତ ହୁଅନ୍ତି, ନିଜକୁ ଧନ୍ୟ ମନେ କରନ୍ତି। ଆମେ ବର୍ତ୍ତମାନ ଅଛୁ ଚାନ୍ଦିନୀ ଚୌକ ସ୍ଥିତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ଦାଣ୍ଡରେ। ଆମେ ଅଛୁ ତିନି ରଥ ସମ୍ମୁଖରେ। ଆଜି ଚାନ୍ଦିନୀ ଚୌକରେ ମଧ୍ୟ ଅପୂର୍ବ ଉତ୍ସାହ, ଉଦ୍ଦୀପନା ଓ ଭକ୍ତି ଭାବନାର ସହ ରଥାରୂଢ଼ ତିନି ଦାରୁ ବିଗ୍ରହଙ୍କର ଏ ସୁନାବେଶ ଅନୁଷ୍ଠିତ ହେଉଛି। ସନ୍ଧ୍ୟାରେ ମଧ୍ୟ ଏ ଅବସରରେ ଭକ୍ତି ସଙ୍ଗୀତ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିପୁଳ ଭକ୍ତଙ୍କର ସମାଗମ ହୋଇଥିଲା ଚାନ୍ଦିନୀ ଚୌକଠାରେ। ଆମ ଗହଣରେ ଜଗନ୍ନାଥ ମହାପ୍ରଭୁଙ୍କର, ଚାନ୍ଦିନୀ ଚୌକ ଶ୍ରୀମନ୍ଦିରର ଜଗନ୍ନାଥ ମହାପ୍ରଭୁଙ୍କର ସେବାୟତ ଅଛନ୍ତି। ତାଙ୍କ ମଧ୍ୟରେ ଅଛନ୍ତି ସୁକାନ୍ତ ଦାସ। ତାଙ୍କର ଅନୁଭୂତି ସମ୍ପର୍କରେ ତାଙ୍କଠାରୁ କିଛି ଶୁଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ବହୁତ ସଂଖ୍ୟାରେ ଲୋକ ହୋଇଥିଲେ ଆମର ସୁନାବେଶ ଦେଖିବା ପାଇଁକି। ଅଭିଯାନ ବି ଲୋକ ରହିଛନ୍ତି, ସୁନାବେଶ ଦେଖୁଛନ୍ତି ପ୍ରଭୁଙ୍କର। ବହୁତ ବଢ଼ିଆ ନୀତିରେ ଚାଲିଛି ଆମ ଜଗନ୍ନାଥ ମହାପ୍ରଭୁଙ୍କର ସେବା। ଯେମିତି ଯେ କାଲି ଆମର ଅଧରପଣା ହେବ। ଅଧରପଣାରେ ବି ଲୋକ ବହୁତ ସଂଖ୍ୟାରେ ଯୋଗ ଦେବେ। ଅଧରପଣାରେ ଆମର ଭଜନ ସମାରୋହ ବି ରହିଛି, ଭକ୍ତି ସଙ୍ଗୀତ। ଏମିତି କରିକି ଆମ ଲୋକ ଚାଲିଛନ୍ତି ଆଉ ବହୁତ ବହୁତ ଆନନ୍ଦରେ କାମ ଆମର ଚାଲିଛି ଜଗନ୍ନାଥଙ୍କ ସେବା ଆଉ। ଆଉ ଗୋଟିଏ ଛୋଟିଆ ପ୍ରଶ୍ନ ସମସ୍ତଙ୍କ ପାଇଁ। ଜଗନ୍ନାଥଙ୍କ ପାଖରେ ତୁମେ କ'ଣ ପ୍ରାର୍ଥନା କରିବ? ଜଗଳ ଜଗତର ମଙ୍ଗଳ ହଉ। ଭଗବାନ ସମସ୍ତଙ୍କୁ, ଜଗନ୍ନାଥ ମହାପ୍ରଭୁ ଭଲରେ ସମସ୍ତଙ୍କୁ ରଖିଥାନ୍ତୁ। ଏ ଦୁଃଖ କଷ୍ଟରୁ ସମସ୍ତଙ୍କୁ ଉଦ୍ଧାର କରନ୍ତୁ ମହାପ୍ରଭୁ। ଏତିକି କହି ଜୟ ଜଗନ୍ନାଥ, ରହୁଛି। ଆମ ଗହଣରେ ବର୍ତ୍ତମାନ ଅଛନ୍ତି ଜଣେ ଛାତ୍ରୀ। ଚାନ୍ଦିନୀ ଚୌକ ଆସି ଜଗନ୍ନାଥ ମହାପ୍ରଭୁଙ୍କର ସେ ଅପୂର୍ବ ସୁନାବେଶ ସେ ଦର୍ଶନ କରିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରି ସେ କ'ଣ ଅନୁଭବ କଲେ, ତାଙ୍କଠାରୁ ଜାଣିବା। ବହୁତ ଖୁସି ଲାଗିଲା ଦେଖିକି ଆଉ ବହୁତ ଜଗନ୍ନାଥଙ୍କୁ ଦେଖିଲି, ବହୁତ ଖୁସି ଲାଗିଲା। ଧରିନିଅ ଆଜି ରାତିରେ ଜଗନ୍ନାଥ ମହାପ୍ରଭୁ ନିଦରେ ତୁମକୁ ସ୍ୱପ୍ନରେ ଦେଖାଦେଲେ, ତୁମେ ତାଙ୍କୁ କ'ଣ ମାଗିବ? ମୁଁ ତାଙ୍କୁ ମାଗିବି ଯେ ମୋର ବହୁତ ଭଲ ପାଠ ଦିଅନ୍ତୁ, ବହୁତ ବୁଦ୍ଧି ଦିଅନ୍ତୁ, ସେମିତି ମାଗିବି। ଆଚ୍ଛା, ତୁମ ନାଁ ତ କହିଲନି। ମୋ ନାଁ ପ୍ରୀତି ପ୍ରଜ୍ଞା ବାରିକ। ସେଭେନ୍ କ୍ଲାସ୍ରେ ପଢ଼ୁଛି ଶ୍ରୀ ସତ୍ୟସାଇ ସ୍କୁଲର। ବହୁତ ବହୁତ ଧନ୍ୟବାଦ ସୁଶ୍ରୀ ପ୍ରୀତି। ଆଉ ଜଣେ ଭକ୍ତ ଆମ ନିକଟରେ ଉପସ୍ଥିତ ହୋଇଛନ୍ତି। ସେ ଚାନ୍ଦିନୀ ଚୌକରେ ଜଗନ୍ନାଥ ମହାପ୍ରଭୁଙ୍କର ସେ ଅପୂର୍ବ ସୁନାବେଶ ଦର୍ଶନ କରିଛନ୍ତି। ତାଙ୍କର ଅନୁଭୂତି ସମ୍ପର୍କରେ ଏଥର ଜାଣିବା। আমি কলকাতা থেকে এসেছি এই সোনার বেশ দেখব বলে। আমি চাঁদনি চকে এখন আছি। চাঁদনি চকের এই সোনাবেশ দেখে আমার জগন্নাথ আমার উপরে মঙ্গল করুক। আমি চাই জগন্নাথের আশীর্বাদ আমার মাথায় থাকুক, সবাইয়ের মাথায় থাকুক। জগন্নাথ প্রতি বছর এরকম আনন্দিত করুক। জয় জগন্নাথ। ଯାଉ ଅତି ଆନନ୍ଦର କଥା, ଆପଣ କଲିକତାରୁ ଆସିଛନ୍ତି କଟକକୁ, କଟକର ଚାନ୍ଦିନୀ ଚୌକରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।